ବର୍ତ୍ତମାନ ଏବେ କହିଛନ୍ତି ଯେ ବର୍ଷା ପାଇଁ ପେଣ୍ଡିଂ ରହିଯାଇଛି। ବର୍ଷା ପାଇଁ ନାଇଁ କି ଅନୁଭବ କାହା କହିବାର ଅଛି ନା ବାବୁ ଟିକେ ବୋଲିକି ରହିବାର ଅଛି ନାଇଁ କି ହେଲେ ସବୁ ଏତେ ଭିଡିଓ ବନଉଛୁ ଯେ ଘରେ ସପୋର୍ଟ ଅଛନ୍ତି ନା ଭଉଣୀ? ହଁ ଘରେ ସମସ୍ତେ ସପୋର୍ଟ ଅଛନ୍ତି, ବଡମା ଅଛନ୍ତି, ମାନେ ଘରେ କିଛି କୁହନ୍ତି ନାଇଁ ଆଉ ସମସ୍ତେ ସପୋର୍ଟ ଅଛନ୍ତି ଯେ କୁହନ୍ତି କିଛି ହେଲେ ଆମକୁ କହ ଯେ କିଛି ଭୁଲ ନଥିବ, ତୋର କିଛି ଭୁଲ ନଥିବାର ଅଛି, ଆମେ ସବୁ କିଛି ତତେ ସପୋର୍ଟ କରିବୁ ନାଇଁ କି ହଁ। ଏମିତି ଚାଲିଛି ନାଇଁ କି ହେଲେ ସବୁ ମାନେ ତମର ଘରେ ବେଶୀ ବାପା ବେଶୀ ଭଲ ପାଆନ୍ତି ନା ମା ବେଶୀ ଭଲ ପାଆନ୍ତି? ନାଇଁ ବାପା ମା ନାହାନ୍ତି, ବଡମା ଘରେ ରହୁଛୁ। ବାପା ମା ନାହାନ୍ତି? ନାଇଁ। ଓ ସରି। ନମସ୍କାର ମୋର ଭାଇ ଭଉଣୀ ମାନଙ୍କୁ ସମସ୍ତଙ୍କୁ ମୁଁ ହଉଛି ଟ୍ରାଭେଲର କୃଷ୍ଣା ଆଉ ମୋ ପାଖରେ ଅଛନ୍ତି ଆମର ଜ୍ୟୋତି ଭଉଣୀ ଦେଖିପାରୁଥିବେ ଆଉ ଜ୍ୟୋତି ଭଉଣୀର ଆଜି ମୁଁ ଇଣ୍ଟରଭ୍ୟୁ ନେବି ଆଉ ଆପଣ ମାନେ କମେଣ୍ଟ କରୁଥିଲେ ଜ୍ୟୋତି ଭଉଣୀ ସହିତ ମିଶ ବୋଲିକି ସେଥିପାଇଁ ଆପଣ ମାନଙ୍କର କଥା ରଖିକି ମୁଁ ଆସିଛି ଆଉ ଆଜି ଭଉଣୀର ଫୁଲ ଡିଟେଲ୍ସ କୁହାହବ ଆଉ କଣ କରୁଛନ୍ତି ଆଉ କେମିତି ଆରାମ କରୁଥିଲେ ସବୁ ଡିଟେଲ୍ସ କୁହାହବ ଆଉ ଜ୍ୟୋତି ଭଉଣୀ ଏମିତିରେ ବି ଆମର କୋରାପୁଟ ପାଇଁ ଆମର ଆୱାର୍ଡ ପାଇଛନ୍ତି ବହୁତ ଖୁସି ଲାଗିଲା ଆଉ ଚାଲନ୍ତୁ ଜ୍ୟୋତି ଭଉଣୀ ସହିତ କଥା ହବା। ନମସ୍କାର ଭଉଣୀ। ନମସ୍କାର ଆଉ କେମିତି ସମସ୍ତଙ୍କୁ ମୋର ନମସ୍କାର। ଆଉ କେମିତି ଅଛ? ମୁଁ ପୁରା ଭଲ ଅଛି। ଆଡ୍ରେସ ଟିକେ ଦିଅନ୍ତୁ ଭଉଣୀ ତମର ଫୁଲ ଆଡ୍ରେସ ଅଡିଏନ୍ସ ମାନେ ଜାଣିବାକୁ ଚାହୁଁଛନ୍ତି ଯେ ଆଡ୍ରେସ ଟା। ମୋ ଡିଷ୍ଟ୍ରିକ୍ଟ ହଉଛି କୋରାପୁଟ ଆଉ ମୋ ଗାଁ ହଉଛି କୋଲାବନଗର ଉପର କୋଲାବ। ଆଉ ହେଲେ ଭଉଣୀ ତମର ଆଲବମ ଟା କେମିତି ଆରମ୍ଭ କରିଥିଲ ତ? ଆଲବମ ଟା ମୁଁ ତ ଜାଣିନଥିଲି ଆଲବମ ମାନେ ମତେ ସୁଯୋଗ ମିଳିବ ମୁଁ କରିବି ବୋଲି, ତ ମତେ ଇନଷ୍ଟାରେ ହୁଣ୍ଡି ପ୍ରଡକ୍ସନ ତରଫରୁ ଆସିଥିଲା। ତା ପୂର୍ବରୁ ମୁଁ ଏଲପି ଚକ୍ର କମେଡିରେ ମୁଁ ସେଠି କମେଡି କରିଥିଲି, ଆମ ଗାଁରେ ହିଁ ଅଛନ୍ତି ତାଙ୍କେ, ତାଙ୍କ ସେଠି ମୁଁ କମେଡି କରିଥିଲି। ତାପରେ ପାଏଲିଆ ଗୀତ ମତେ ଆଲବମ କରିବା ପାଇଁ କହିଲେ, ତ ସେଠୁ ଷ୍ଟାର୍ଟିଂ କଲି ଆଉ ହେଲେ ଫାଷ୍ଟ ତମର ଆଲବମ କୋଉଟା ଥିଲା? ପାଏଲିଆ। ପାଇଲିଆ ବୋଲେ ସେଠି ହିରୋ କିଏ ଥିଲା? ହିରୋ ଶ୍ୟାମ। ଶ୍ୟାମ ଭାଇ ଆମର ଯୋଉ ଉଣ୍ଡି ପ୍ରଡକ୍ସନ ହୁଣ୍ଡି ପ୍ରଡକ୍ସନ। ସେଟା ତ ବହୁତ ଭଲ ପାଇବା ଦେଇଥିବେ ପୁରା। ହଁ ବହୁତ ଭଲ ପାଇବା ଦେଲେ ଆଉ ବହୁତ ଭଲ, ସମସ୍ତେ ମିଳିମିଶିକିନା ଭାଇ ଭଉଣୀ ପରି ସମସ୍ତେ ମାନେ ବହୁତ ଭଲ, ବେଶୀ ଖୁସି ଲାଗିଲା କାମ କରିକିନା। ଏବେ ବି ତାଙ୍କ ସହିତ କାମ କରୁଛି। କଣ୍ଟିନ୍ୟୁ କରୁଛନ୍ତି ନା? ହଁ କରୁଛି। ଆଚ୍ଛା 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 ହେଲେ ସବୁ ଭଲ ଚାଲିଛି ନାଇଁ କି? ହଁ। ହେଲେ ଭଉଣୀ ତମେ ପଢାପଢି କେତେ କରୁଛ? +2 ସେକେଣ୍ଡ ଇୟର ଏ ବର୍ଷ ମୋର। ନାଇଁ କି ଆଉ ଟିକେ ଭଲସେ ପଢାପଢି କର ଆଉ। ହେଲେ ଆଗକୁ କଣ କରିବାକୁ ଚାହୁଁଛ? ଏମିତି ଫାଟୋ ଲାଇନ ରେ ଯିବ ନା ଆମର ଏମିତି ଆଲବମ ଲାଇନ ରେ ଯିବ? ଆଲବମ ଲାଇନ ରେ ତ ମୁଁ ଥିବି, ସେଇଟା ମୁଇଁ ସପୋର୍ଟ କରିଥିବି। ମୋ ପାଖରେ ସେ କଳା ଅଛି ତ ମୁଇଁ ସେଟା ଦୁନିଆର ଆଗରେ ଶୋ କରିବା ପାଇଁ ଚାହୁଁଛି। ଆଉ ମତେ ସମସ୍ତେ ସପୋର୍ଟ କରୁଛନ୍ତି ଆଉ ପଢାପଢି ମୋର କଣ୍ଟିନ୍ୟୁ ଥିବ ଆଉ ମତେ ଟିଚର ହେବା ପାଇଁ ମତେ ବହୁତ ଇଚ୍ଛା। ହଉ ହଉ ଫୁଲ ଟ୍ରାଏ କର, ଆରାମସେ ପଢାପଢି କର, ଏବେ ଯେମିତି ଆଲବମ ବି କରିପାରିବ ଆଉ ପ୍ଲସ ଟିଚର ବି ହେଇପାରିବ, କିଛି କଥା ନାହିଁ ସେଟା ହେଲା, କାଲି ଟିକେ ଷ୍ଟ୍ରଗଲ କଲେ ହେଲା, ବୁଝିଲ କି ନାଇଁ? ହେଲେ ଭଉଣୀ ତମେ ଯୋଉ ଆଲବମ ବନେଇବାକୁ ଯାଉଛ ଯେ ମଝିରେ କଣ ଅସୁବିଧା କିଛି ହେଇନାହିଁ ତ? ନାଇଁ ମଝିରେ କିଛି ଅସୁବିଧା ହେଇନାହିଁ, ତାଙ୍କେ ପ୍ରଥମେ କଲ ରେ ହିଁ ମତେ ସବୁ କିଛି କହିଦେଇଥାନ୍ତି ତମର କଣ ମାନେ ଡିସିସନ ଅଛି, ଏ ସୁଟିଂ କରୁଛୁ, ତମର କଷ୍ଟ୍ୟୁମ ମାନେ ଯୋଉ ମତେ ଏତେ ଛୋଟ ଏତେ ମାନେ ମାନେ ଆଇଟମ ଟାଇପ ର ଏତେ ପସନ୍ଦ ନାହିଁ, ତ ସେଇଟା ସେ ହିସାବରେ କହୁଛି। ଆଉ ସେମିତି ନାଇଁ, ମତେ ଆଦିବାସୀ କଲଚର ଉପରେ ମତେ ବହୁତ ଭଲ ଲାଗେ, ତ ତାଙ୍କ ସେଇ ହିସାବରେ ତାଙ୍କେ ମତେ ସେ ଗୀତ ହିସାବରେ ମତେ ସବୁଆଡେ ଡାକନ୍ତି ଆଉ କିଛି ପ୍ରୋବ୍ଲେମ ହେଇନାହିଁ। ଅବଭିୟସଲି ମତେ ସମସ୍ତେ ସପୋର୍ଟ କରନ୍ତି, କିଛି କହନ୍ତି ନାହିଁ। ନାଇଁ କି ହେଲେ ବି ଆମର ଘର ଲୋକ କେମିତି ମାନେ ଏତେ ଜଲ୍ଦି ଆମର ଯେ ଫୋନ କରୁଛନ୍ତି ନାଇଁ କି ତାଙ୍କେ କେମିତି ବିଶ୍ୱାସ କରିଦଉଛନ୍ତି ଯେ? ନାଇଁ ମୁଁ କଥା କରେଇ ଦଉଛି ଘରେ, କଥା କରିଦଉଛି। ହଁ ତାଙ୍କ ଇଏଟା ବି ଦେଖେଇ ଥାଉଛି, ଯଦି ଚ୍ୟାନେଲ ଥାଉଛି ନା ତ ଦେଖେଇ ଥାଉଛି ଏ ଚ୍ୟାନେଲ ରେ, ତ ମୁଁ ଏଇଠି ଯିବି ଆଙ୍କ ସହିତ ଇଏ କରିକି ନା ଆସିବି, ତ କିଛି କହୁନାହାନ୍ତି ତାଙ୍କେ। ଚାହିଁଲେ ମୁଁ ଗୋଟେ ଦିଥର କଥା ବି କରେଇ ଦେଇଥାଉଛି। ସେମିତି ହେଲେ ଠିକ ଅଛି ବୋଲା ପରେ ଗାଁ ରେ ବି ଜାଣିଛନ୍ତି, ଗାଁ ସମସ୍ତେ ଜାଣିଛନ୍ତି ଏ ଭିଡିଓ ବନାଉଛି, ତ ଗାଁ ରେ ସମସ୍ତେ ବି ସପୋର୍ଟ କରନ୍ତି, କି କିଛି କହନ୍ତି ନାହିଁ। ଆଚ୍ଛା ବଢିଆ ହେଲେ ତମର ସବୁଠାରୁ ଭାଇରାଲ ଭିଡିଓ କୋଉଟା ଥିଲା? ମୋର ଫାଷ୍ଟ ଭିଡିଓ ସବୁଠୁ ପାଇଲିଆ। ପାଇଲିଆ ସେ ଗୀତ ସବୁଠୁ ଭଲ ଲାଗେ ମତେ, ଯେତେ ହେଲେ ଫାଷ୍ଟ ଗୀତ ମୋର। ଗୀତ ଜାଣିଛ? ୟୁଟ୍ୟୁବ ରେ ଦେଖିଛି, ବାକି ତମର ରିଏଲି ଆଇଡି କଣ ତ? ମୋର ୟୁଟ୍ୟୁବ ରେ ଚ୍ୟାନେଲ ମୁଁ ଖୋଲିନି, ମୋର ନାଇଁ। ହେଲେ ତମର ଜ୍ୟୋତି ପୂଜାରୀ ମାରିଲେ ପୁରା 10-15ଟା ପୁରା ଲାଇନ କି ଆସୁଛି, ସେଟା କାହାର ତ? ନାଇଁ ସେ ସବୁ ଫେକ୍ ଆଇଡି। ୟୁଟ୍ୟୁବ ଚ୍ୟାନେଲ କେମିତି ଖୋଲିବା କେମିତି ନାଇଁ ଜଣା ନାଇଁ ଭାଇ ମତେ। ମୁଁ ଖୋଲିଦେବି, ହେଲେ କୋଉ ପ୍ରକାର ଭିଡିଓ ବନେଇବ କହିଲ?
ଭିଡିଓ ମାନେ ମୁଁ ଏମିତି ଆମ ବ୍ଲଗ ବନେଇବି। ବ୍ଲଗ ବନେଇବ ତ ଓହୋ ଠିକ ଅଛି ଆଉ ହେଲେ କୋଉ ଆଇଡିରେ ଖୋଲିଦେବି କୁହ ଆଇଡି ଜ୍ୟୋତି ପୂଜାରୀ। ଜ୍ୟୋତି ପୂଜାରୀ ଓହୋ ଗାଇସ୍ ଆମର ଭଉଣୀର ଆଜି ଗୋଟେ ନୂଆ ଆଇଡି ଖୋଲା ହବ ଆମର ଜ୍ୟୋତି ପୂଜାରୀ ବୋଲିକି ଆଉ ଆପଣ ମାନେ ବହୁତ ଭଲ ପାଇବା ଦେବେ ଜ୍ୟୋତି ପୂଜାରୀ ଭଉଣୀକୁ ଆମର ୟୁଟ୍ୟୁବ ଚ୍ୟାନେଲ ର ନାଁ ହେଲା ଆମର ଜ୍ୟୋତି ପୂଜାରୀ 98 ନା 98 ବୋଲିକି ଆମର ଚ୍ୟାନେଲ ଖୋଲା ହବ ମୋର ତରଫରୁ ଦିଲ ସେ ଭଉଣୀକୁ ଫୁଲ ସପୋର୍ଟ 100 ରୁ 100 ଫୁଲ ସପୋର୍ଟ ଥିବ ଆଉ ଆପଣ ମାନେ ବି ସପୋର୍ଟ କରନ୍ତୁ ଭଉଣୀ ମୋ ସହିତ ମିଶିକି ଆମର ଅଡିଏନ୍ସ ମାନଙ୍କ ସହିତ ମିଶିକି ଆଉ କେମିତି ଲାଗୁଛି ଆମର ଅଡିଏନ୍ସ ମାନଙ୍କୁ ଟିକେ ଜଣାନ୍ତୁ ତ ଭାଇଙ୍କ ସହିତ ମିଶିକି ମତେ ବହୁତ ଭଲ ଲାଗିଲା ଆଉ ଆଙ୍କ ଚ୍ୟାନେଲ ହଉଛି ଟ୍ରାଇବାଲ କୃଷ୍ଣା ଇନଷ୍ଟାଗ୍ରାମ ବି ଟ୍ରାଇବାଲ କୃଷ୍ଣା ଅଛି ତ ମତେ ଭାଇ ଆସିଲେ ଏତେ ଦୂର ନନ୍ଦପୁରରୁ ଆସିଲେ ତ ମୋ ସହିତ ମିଶିଲେ ମୋ ଇଣ୍ଟରଭ୍ୟୁ ନେଲେ ବି ଜାଣିଲେ ଭଲ ଲାଗିଲା ଭାଇଙ୍କ ସହିତ ମିଶିକିନା ଆଉ ମୁଁ ଚାହୁଁଛି ସମସ୍ତେ ଭାଇଙ୍କୁ ସପୋର୍ଟ କର ଚ୍ୟାନେଲ ର ନାଁ ତ ମୁଁ କହିଦେଇଥିଲି ଆଉ ଥରେ କହୁଛି ଟ୍ରାଇବାଲ କୃଷ୍ଣା ଆଉ ଇନଷ୍ଟାଗ୍ରାମ ଆଇଡି ବି ଅଛି ଟ୍ରାଇବାଲ କୃଷ୍ଣା ତ ଭାଇଙ୍କ ଚ୍ୟାନେଲ କୁ ସପୋର୍ଟ କର ଲାଇକ୍ କର ବହୁତ ମାତ୍ରାରେ ଭଲ ପାଇବା ଦିଅ ଯେମିତି କି କଳାକାର ମାନେ ଲୁଚିକିନା ରହିଛନ୍ତି ଭାଇ ଚାହୁଁଛନ୍ତି କି ଯୋଉଟା ଲୁଚିକିନା ରହିଛି ତାହା ଯେମିତି ଦୁନିଆ ଆଗରେ ଜାଗ୍ରତ ହଉ ତ ଭାଇଙ୍କୁ ମତେ ଭାଇଙ୍କ ବିଷୟରେ ଜାଣିକି ବି ବହୁତ ଖୁସି ଲାଗିଲା ତାଙ୍କେ ଯୋଉ ପ୍ରକାର ଆମ କଳାକାର ମାନଙ୍କୁ ସମ୍ମାନ ଦଉଛନ୍ତି ତାଙ୍କ ବିଷୟରେ ଜାଣୁଛନ୍ତି ନୂଆ ନୂଆ ଜିନିଷ ଆଣୁଛନ୍ତି କଳାକାରଙ୍କ ଠାରେ ଯୋଉଟା କି ଲୁଚି ରହିଛି ତ ସେଥିପାଇଁ ମତେ ବହୁତ ଖୁସି ଲାଗିଲା ଆଉ ଆପଣ ମାନଙ୍କୁ ବି ବହୁତ ଧନ୍ୟବାଦ କି ଭାଇଙ୍କ ବିଷୟରେ ମୁଁ ଜାଣିଲି ଆପଣ କମେଣ୍ଟ କରିଥିଲା ପାଇଁ ଭାଇ ଏତେ ଦୂରରୁ ଆସିଲେ ମୋ ପାଖେ ତ ଆପଣ ମାନଙ୍କୁ ବି ବହୁତ ଧନ୍ୟବାଦ ନମସ୍କାର।